ପାଞ୍ଚ ବର୍ଷ ପୂର୍ବେ ନିର୍ମାଣ ହୋଇଥିଲା ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର। ଏହାରି ଭିତରେ କେବଳ ମରାମତି ପାଇଁ ଖର୍ଚ୍ଚ ହୋଇଛି ପାଖାପାଖି 2.5 କୋଟି ଟଙ୍କା। ହେଲେ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ତେବେ କ'ଣ ରହିଛି ଏହାର ବାସ୍ତବ ସ୍ଥିତି, ତାକୁ ନେଇକି ଆମର ଏହି ରିଆଲିଟି ଚେକ୍। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଅସମ୍ମାନ, ବ୍ୟାଖ୍ୟାନ କେନ୍ଦ୍ର ପାଲଟିଛି ଅସାମାଜିକଙ୍କ ଆଡ୍ଡା, ପାଣିରେ ବୁଡ଼ାଇ ଦେଲେ 2.5 କୋଟି ଟଙ୍କା। ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଭାବେ ଅଲୋଡ଼ା ହୋଇପଡ଼ିଛି କଟକ ଓଡ଼ିଆ ବଜାରରେ ଥିବା ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର। ଛାତ ଝରକା ଭାଙ୍ଗି ପଡ଼ିଥିବା ବେଳେ ଭଙ୍ଗା କାନ୍ଥକୁ ଏବେ ମରାମତି କରାଯାଉଛି। ବାହାର ପରିସର ବଣ ଜଙ୍ଗଲମୟ, ରାତିରେ ଏଠି ଅସାମାଜିକଙ୍କ ଆଡ୍ଡା ଜମୁଛି, ହେଲେ ଏଥିପ୍ରତି କାହାର ନଜର ନାହିଁ। କଟକ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ ନେତାଜୀଙ୍କୁ କାହିଁକି ଅବହେଳା କରୁଛନ୍ତି ଏକଥା ଏପର୍ଯ୍ୟନ୍ତ ସହରବାସୀ ବୁଝିପାରୁନାହାନ୍ତି। ଆମେ କଟକ ଜିଲ୍ଲାପାଳ, କଟକ ମହାନଗର ନିଗମ କମିଶନର, ଟୁରିଜମ, କଲଚର, ଏଠି 4-5 ଡିପାର୍ଟମେଣ୍ଟ ୟା ଭିତରେ ବସିକି ଅଛନ୍ତି, ତ ଆମେ ଜାଣିପାରୁନାହୁଁ କି ଏଇଟା କିଏ କେବେ କେଉଁ କାମ କରିକି ଦେଉଛି। ଅପରାଧ ସରକାର ଯେଉଁଭଳିଆ ଏଠି ଧ୍ୟାନ ଦେଉନାହାନ୍ତି, ସାବତ ପୁଅ ଭଳିଆ ବ୍ୟବହାର କରନ୍ତି, ଏଇଟା ମୋତେ ବହୁତ ବାଧୁଛି। ଏହି ବ୍ୟାଖ୍ୟାନ କେନ୍ଦ୍ରରେ ଅଡିଟୋରିୟମ ହଲ୍ ବ୍ୟବସ୍ଥା ହୋଇଥିବା ବେଳେ 50 ସିଟ୍, ଲାଇଟ୍ ଆଣ୍ଡ ସାଉଣ୍ଡ ବକ୍ସ ଓ ପ୍ରୋଜେକ୍ଟର ଲଗାଯାଇଥିଲା। ପର୍ଯ୍ୟଟକଙ୍କୁ ନେତାଜୀଙ୍କ ଜୀବନୀ ବିଷୟରେ ଅବଗତ କରାଇବା ସହ ଗବେଷଣା କରିବା ଉଦ୍ଦେଶ୍ୟରେ ଏହାର ନିର୍ମାଣ କରାଯାଇଥିଲା। ମାତ୍ର 2016 ନିର୍ମାଣ କରାଯାଇଥିବା ଏହି କେନ୍ଦ୍ର ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନି। ଯେଉଁ ଅଡିଟୋରିୟମ ଯେଉଁ ଉଦ୍ଦେଶ୍ୟ କରାଯାଇଥିଲା ଆଜି ଜରାସନ୍ଧ ଅବସ୍ଥାରେ ପଡ଼ି ରହିଛି। 2.5 କୋଟି ଟଙ୍କା ଖର୍ଚ୍ଚ ହୋଇଛି ତା ନିର୍ମାଣ, ଏବଂ ପରବର୍ତ୍ତୀ ସମୟରେ ବାତ୍ୟା ହେଲା ପରେ ତାର ପୁନରୁଦ୍ଧାର ପାଇଁ ଆହୁରି 2.5 କୋଟି ଟଙ୍କା କାର୍ଯ୍ୟ କରିସାରିଲା ପରେ ବି ରାଜ୍ୟ ସରକାର ଚୁପଚାପ ବସିଛନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ତାଙ୍କ ଜୀବନର ଯାହା ଘଟିଯାଇଥିବା ଘଟଣାକୁ ନିଜେ ଟୁରିଷ୍ଟ ଡିପାର୍ଟମେଣ୍ଟ ଆସି ଏଠି ବସିକି ଦେଖିଥାନ୍ତେ ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ ମାଧ୍ୟମରୁ। ଦୁଃଖ ଲାଗୁଛି ରାଜ୍ୟ ସରକାର କ'ଣ ପାଇଁ ଇଣ୍ଟରେଷ୍ଟ ଦେଉନାହାନ୍ତି। ସେ OTDC ର ଅବହେଳା ହେଉ କି କଟକ ମହାନଗର ନିଗମର ଅପାରଗତା, ଅଲୋଡ଼ା ହୋଇପଡ଼ିଛି ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର। ଏଠି ପ୍ରଶ୍ନ ଉଠୁଛି, ଏହି ବ୍ୟାଖ୍ୟାନ କେନ୍ଦ୍ରର ପୁନରୁଦ୍ଧାର ହେବ କେବେ? କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।